ବିଶେଷ ସୂଚନା, ଏ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ତିଆରି ହୋଇଛି। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଏହାର କୌଣସି ସାମଞ୍ଜସ୍ୟ ନାହିଁ। କାହାର ଭାବନାକୁ ଆଘାତ ଦେବାର ଆମର କିଛି ଉଦ୍ଦେଶ୍ୟ ନାହିଁ। ଦୟାକରି ଏ ଭିଡ଼ିଓଟିକୁ ଦେହକୁ ନେବେନି। ଦର୍ଶକ ବନ୍ଧୁ, ସ୍ୱାଗତ ଆଉ କେଜେସ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଟୁଙ୍ଗୁରୁ ଭୋଳକୁ ଜାଣିଥିବେ ଆଉ ତାଙ୍କର ଦୂର ସମ୍ପର୍କୀୟ ଭାଇଙ୍କୁ ଆମେ ପାଇଛୁ। ଆଉ ବହୁତ ଦୂର ସମ୍ପର୍କ, ଏତେ ଦୂର ସମ୍ପର୍କୀୟ ଯେ ଆଉ ତାଙ୍କୁ ପଚାରି ବୁଝିବା ସେ ତାଙ୍କର କେଉଁ ସମ୍ପର୍କ ସେ ଭାଇ ହେବେ। ଆଉ ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା। ଆଉ ଆପଣ ନାଁଟା, ଭଲ ନାଁଟା? ମୋ ନାଁ ହଗୁରୁ ଭୋଳ। ମୁଁ ଟୁଙ୍ଗୁରୁ ଭୋଳଙ୍କର କେଉଁ ସମ୍ପର୍କୀୟ ଭାଇ ହେବେ ଆପଣ? ସମ୍ପର୍କରେ ଭାଇ ହେଲେ ତାଙ୍କ ଅଜାର ଶାଶୁର ଖୁର୍ତ୍ତାସୁରର ମାମୁତାସୁରର ଝିଅର ଲଭରର ମାମୁଁର ପିଇସାର ତା ଶ୍ୱଶୁର, କିଛି ଗୋଟେ ଏମିତି ବି କିଛି ବହୁତ ଦୂର, ପ୍ରାୟ ଏତେ 200। ଦୂର କେମିତି ହେଲା ଆପଣଙ୍କର? ଏତେ ସମ୍ପର୍କ ଏତେ ଦୂର କେମିତି ହେଲା ଗୋଟେ ଭାଇ? ସମ୍ପର୍କ ଭାଇ ଆମେ କଣ? ତଥ୍ୟ ପାଇଛୁ ବହୁତ ଦୂର ବାଟରେ ଆପଣଙ୍କ ତାଙ୍କ ଭାଇ। ହଁ, ବହୁତ ଦୂର। ଏତେ ଦୂର ଯେ ମାନେ ମୁଁ ଥରେ ଚାଲିକି ଯାଇଥିଲି, ମାନେ 3 ମାସ ଲାଗିଲା ମୋତେ ଫେରିକି ଆସିବାକୁ। ବହୁତ ଦୂର, ବହୁତ ଦୂର ସମ୍ପର୍କ। ତାଙ୍କ ଘରକୁ ବି ଗଲି, ସିଏ ବି ମୋତେ ଚିହ୍ନି ପାରିଲେନି, ମାନେ ଖାଇବା ପିଇବାକୁ ଦେଲେନି। ଏତେ ଦୂର, ସିଏ ବି ବହୁତ ଦୂରର କଥା। ଭାରି ଦୁଃଖ ଷ୍ଟୋରି, କ'ଣ କହିବି ଆପଣଙ୍କୁ। ଟୁଙ୍ଗୁରୁ ଭୋଳ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ତାଙ୍କର ଆଜ୍ଞା ପିଲାବେଳରୁ ମୁଁ ଦେଖିଛି ଯେତିକି, ଆମ ଗାଁରେ ସେ ଥିଲାବେଳେ ମଧ୍ୟ ତାଙ୍କର ଟିକେ ନାଳାଂଶ ରୁହେ, ଟିକେ ମାନେ ଗଲୁ ଦୋଷ ଟିକେ ରୁହେ। ସେ ବି ମାନେ ବନ୍ଧରେ, ପୋଖରୀରେ, ବନ୍ଧରେ ସବୁ ଭାଉଜମାନଙ୍କୁ ସେ ଟିକେ ମାନେ ଆପଣ ବୁଝିପାରୁଥିବେ। କରନ୍ତି? ଖରାପ ଦୃଷ୍ଟି ପକାନ୍ତି ମାନେ ଟିକେ ଯେହେତୁ ଲୋଲୁପ। ଦର୍ଶକ ବନ୍ଧୁ ଅଛନ୍ତି, କିଛି ଖୋଲିକି କହିବାକୁ ଚାହୁଁନାହାନ୍ତି। ତାଙ୍କର ଟିକେ ଲୋଲୁପ ଦୃଷ୍ଟି ଆଜ୍ଞା ନାରୀମାନଙ୍କ ପ୍ରତି ରୁହେ। ଟିକେ ନାଳାଂଶ ଟିକେ ରୁହେ ଆଉ। ଆଚ୍ଛା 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 ଆଚ୍ଛା। ଏବେ ଯେଉଁ ଚାଲିଛି ସାରା ସହରରେ, ମାନେ ଓଡ଼ିଶା ସିଏ ସାରା ପ୍ରଖର ଆଜ୍ଞା ଚାଲିଛି ଯେଉଁ ବର୍ଷା କିଏ? ବର୍ଷା ସିଏ ଯେଉଁ ଭାଉଜ ଜଣେ ହେବେ, ମୋତେ ବି ମା ସମାନ ଭଳିଆ ଲାଗୁଛନ୍ତି। ଭାରି ଭାଉଜ ଭଳିଆ ଭକ୍ତି ଆସୁଛି, କିନ୍ତୁ ସେ ଦେଖାଯାଉଛନ୍ତି ଆଈ ଭଳିଆ, କିନ୍ତୁ ସେ ଭାଉଜ ବୋଲି କ'ଣ କହୁଛନ୍ତି। କିନ୍ତୁ ଭାରି ଭଲ ଲାଗୁଛି ତାଙ୍କୁ ଦେଖିଲେ। ସେ କହୁଛନ୍ତି କାରଣ ଟୁଙ୍ଗୁଲ ଉପରେ ମୋର ଟିକେ ଦୋଷ, ତାର ଟିକେ ଡାଉଟ୍ ଥିବ, ମୁଁ ଜାଣିଛି। କିନ୍ତୁ ସିଏ ତ କହୁଛି କ'ଣ ମୋତେ ଫସେଇ ଦେଇଛନ୍ତି ବୋଲି। ଆଉ ମୁଁ ତ ଜାଣିପାରୁନି ଫସେଇଲା ଭଳିଆ, କାରଣ ଟୁଙ୍ଗୁଲଟା ଭାରି ଆମର ନାଳୁଆଟେ। ଖାଲି ଭାଇ ବୋଲି ଗୋଡ଼େଇଲେ ହେବନି। ଭାରି ନାଳୁଆଟେ, କିନ୍ତୁ ଭାରି ଫେମସ୍ ହେଇଯାଇଛି। ଆଚ୍ଛା ହଗୁରୁ ବାବୁ, ଆଉ ଗୋଟେ ମୋ ମନରେ କୋଶ୍ଚିନ୍ ଆସୁଛି, ଟୁଙ୍ଗୁରୁ ବାବୁଙ୍କୁ ଫସି ଦିଆଯାଇଛି କି? ଆଜ୍ଞା, ତାଙ୍କର ଯେଉଁ ମୁଚୁକୁନ୍ଦିଆ ହସ ଆଉ ତାଙ୍କର ଯେଉଁ ମାନେ ଦେହର ଯେଉଁ ଭାବଭଙ୍ଗୀ ଦେଖିଲେ ତ ମୋତେ କାହିଁ ଲାଗୁନି ଯେ ତାଙ୍କୁ ଫସେଇ ଦିଆଯାଇଥିବ ବୋଲି। ବର୍ଷା ଭାଉଜଙ୍କ କଥା ଶୁଣିଲେ ସେ ଭାରି କୁରୁଳି ଉଠୁଛନ୍ତି। ତ ମୋତେ ଲାଗୁନି ତାଙ୍କୁ ଫସେଇ ଦିଆଯାଇଥିବ ବୋଲି। ଟୁଙ୍ଗୁରୁ ବାବୁ ଆଉ ବର୍ଷା ସେମାନେ ଏକାଠି ହେବା ଜରୁରୀ କି ନାହିଁ? ଆଜ୍ଞା, ନିହାତି ଭାବରେ ମୋତେ ଲାଗୁଛି ଜରୁରୀ। କାରଣ ଯେଉଁ ଭଳିଆ ଅଶ୍ଳୀଳ ଫଟୋ ମୁଁ ଦେଖିଲି, ସେଥିରୁ ତ କୌଣସି ପ୍ରକାର ବି ଲାଗୁନି ଯେ ଫସେଇ ଦିଆଯାଇଛି ବୋଲି। ଆଉ ସେ ଟୁଙ୍ଗୁରୁ ବାବୁ କହୁଛନ୍ତି ଯେ, ଯେଉଁ ଟୁଙ୍ଗୁରୁ ଭାଇ ଆମର କହୁଛି ଯେ କ'ଣ ତାର ପ୍ୟାଣ୍ଟ ସାର୍ଟ ସେ ଭାଉଜ କୁଆଡ଼େ ଲୁଚେଇ ରଖିଦେଲେ 7-8 ଦିନ କାଳ, ତ ପ୍ୟାଣ୍ଟ ସାର୍ଟ ଦେଲେନି, ଗାମୁଛାରେ। ଆଜ୍ଞା, ସିଏ ତ ଗାଁରେ ଥିଲାବେଳେ ସେମିତି ନଙ୍ଗଳା ହେଇକି ବୁଲେ, ଗାମୁଛା ପିନ୍ଧିକି ବୁଲେ। ସେ ପ୍ୟାଣ୍ଟ ସାର୍ଟ ଜମା ପିନ୍ଧେନି, ଖାଲି ଭାଉଜମାନଙ୍କୁ ତାର ବଡି ଦେଖାଉଥାଏ। ଆଉ ତ ଏତେ ସମ୍ପର୍କ ଦେଖିକି ଲାଗୁଛି ସେମାନେ ଏକାଠି ହେଇଯିବା ଦରକାର। ଆଉ ଗୋଟେ କଥା ହେଉଛି, ଆପଣ କେମିତି ଏତେ କଥା ତଥ୍ୟ ଜାଣିଲେ? ଆପଣ ତ ଏତେ ଦୂର ସମ୍ପର୍କ, ମାନେ ଏତେ ଦୂର ଯେ, ଏତେ ଦୂର ଯେ ମୁଁ କହିବାକୁ ବି ମାନେ ଏଇନା କୋଉ ମାଉସୀ ପୁଅ, ମାମୁଁ ପୁଅ, ଦାଦା ପୁଅ ହେଇ କେତେ ଦୂର ସମ୍ପର୍କ, ଆପଣ ଆପଣଙ୍କ ପାଖରେ ଏତେ ତଥ୍ୟ ଆସିଲା କେମିତି? ସମ୍ପର୍କ ଦୂର ଯେ, କିନ୍ତୁ ଯେହେତୁ ରିଲେସନଟା ଆମର ଭାଇ ଭାଇର ସମ୍ପର୍କ, ଆଉ ସିଏ ବି ଅଟୋ ବାଲା। ଆଉ ମୁଁ ଭାବୁଛି ଭବିଷ୍ୟତରେ ଗୋଟେ ଅଟୋ କିଣିବି, କାରଣ ତାଙ୍କର ଯେଉଁ ଉନ୍ନତି ଆଉ ପ୍ରୋଗ୍ରେସ୍ ଦେଖିକି ସେ ରାତାରାତି ଷ୍ଟାର୍ ହେଇଗଲେଣି ଆଉ ବହୁତ ଫିଲ୍ମରେ କାମ କଲେଣି। ମୁଁ ଶୁଣିବାକୁ ପାଉଛି ସୁଟିଂ କଲେଣି, ପୁରା ହିରୋ ହେଇଗଲେଣି। ଏବେ ଦେଖିଲେ ଆଉ ଆପଣ ତାଙ୍କୁ ଚିହ୍ନି ପାରିବେନି, ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ଆଜ୍ଞା, ମୁଁ କାଲି ମାନେ ଗୋଟେ କଷ୍ଟମର ଠିକ୍ କରିଦେଇଛି। 2 ମାଣେ ଜମି ଅଛି, ବିକିଦେବି, ଗୋଟେ ଅଟୋ କିଣିବି ଆଜ୍ଞା, ଆଉ ଏମ୍ସରେ ଚଲେଇବି। ମୁଁ ସେ ନିର୍ଦ୍ଧାରଣ କରିଛି, ମୁଁ ସେଇଟା କରିବି। କାରଣ ଯେ ଯେଉଁ ହିସାବରେ ମାନେ ଅଟୋରେ ଉନ୍ନତି ହେଉଛି, ଦେଖିକି ମୋତେ ବହୁତ ଖୁସି ଲାଗୁଛି। କାରଣ ଅଟୋ କିଣିଲେ ହିଁ ମୁଁ ଏମିତି ଭାଉଜ ପ୍ରେମ କରିପାରିବି, ଭାଉଜକୁ ପଟେଇ ପାଇକି ଫେମସ୍ ହେଇପାରିବି। ଯେମିତି ମୋ ଭାଇ ହେଇଛି, ସେମିତି ମୁଁ ହେବାକୁ ଚାହୁଁଛି ଆଗକୁ। ଆଚ୍ଛା ହଗୁରୁ ବାବୁ, ଆପଣ ତ ଟୁଙ୍ଗୁରୁ ଭୋଳଙ୍କ ଭାଇ, ସମ୍ପୂର୍ଣ୍ଣ ଦୂର ଭାଇ। ତାଙ୍କ ଉନ୍ନତି ଦେଖି ଆପଣଙ୍କୁ କ'ଣ ଲାଗୁଛି? ମୋତେ ଆଜ୍ଞା ବହୁତ ଭଲ ଲାଗୁଛି, ଯେହେତୁ ସିଏ ଆମର ଜଣେ ନାଳୁଆ ସଦସ୍ୟ, ଯେଉଁ ନନ୍ଦୁରା ଭାଇ ଭିତରୁ ଜଣେ। ବହୁତ ନାଳାଂଶ ତାଙ୍କ ଦେହରେ ଅଛି। ସେ ବହୁତ, କିନ୍ତୁ ସେଇ ଦୋଷ ଯୋଗୁଁ ସେ ଏତେ ଉନ୍ନତି କରିଛନ୍ତି। ସେ ନାଳୁଆ ଗୁଣ ଯୋଗୁଁ ଏତେ ଉନ୍ନତି କରିଛନ୍ତି। ଆଜିକା ଡେଟ୍ରେ ସିଏ ସୁଟିଂ କଲେଣି, ହିରୋ ବି ହେଲେଣି ଫିଲ୍ମରେ। ମୋତେ ବହୁତ ଖୁସି ଲାଗୁଛି, ସେ ବହୁତ ଉନ୍ନତି କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ସେ ତାଙ୍କର ନାଳାଂଶ ଗୁଣ ଯୋଗୁଁ ସେ ବହୁତ ଉପରକୁ ଯାଇପାରୁଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି, ମୋତେ ବହୁତ ଭଲ ଲାଗୁଛି। ଆଚ୍ଛା ହଗୁରୁ ବାବୁ, ଏ ଯେଉଁ ଘଟଣା ଘଟି ଚାଲିଛି, ଏ ଘଟଣାରୁ ଆମ ଦର୍ଶକ ବନ୍ଧୁଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ? ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ କହିଦିଅନ୍ତୁ। ଆଜ୍ଞା, ମୁଁ ବାର୍ତ୍ତା ଦେବାକୁ ଚାହିଁବି ଯେ ଏଇ ଘଟଣା ଦେଖିକି ଯେଉଁ ହିସାବରେ ଟୁଙ୍ଗୁରୁ ଭୋଳ ଉନ୍ନତି କଲେ ଆଉ ଫେମସ୍ ହେଲେ, ଆଉ ବର୍ଷା ଭାଉଜ ବି ବହୁତ ଫେମସ୍ ହେଲେ, ସେଥିରୁ ମୁଁ ବାର୍ତ୍ତା ଦେବାକୁ ଚାହିଁବି ଯେ ଆଜ୍ଞା, ଓଡ଼ିଶାରେ ଆମର ଯାହା ବି ଯିଏ କରୁଛନ୍ତି, ସେ ସବୁ କାମ ବନ୍ଦ କରିକି ସେ ସମସ୍ତେ ଖଣ୍ଡେ ଖଣ୍ଡେ ଅଟୋ କିଣନ୍ତୁ। ଅଟୋ କିଣିକି ସବୁ ସୁନ୍ଦର ସୁନ୍ଦର ଭାଉଜଙ୍କ ସହିତ ସେଟିଂ କରି ଫେମସ୍ ହୁଅନ୍ତୁ, ଏହା କହିବାକୁ ଚାହିଁବି। ଆଉ କହିବାକୁ ଚାହିଁବି ଯେ ସମସ୍ତେ ନିଜ ନିଜ ମନରେ ଟିକେ ଟିକେ ନାଳାଂଶକୁ ଜାଗୃତ କରନ୍ତୁ। ଏତିକି କହିବି ଆଜ୍ଞା, ମୁଁ ମୋ ବକ୍ତବ୍ୟ ଶେଷ କରିବି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର କେଜେସ୍ ଚ୍ୟାନେଲକୁ ବହୁତ କିଛି ତଥ୍ୟ ଦେଇଥିବାରୁ। ଆଉ ଆଜ୍ଞା, ଆପଣ ବି ମୋତେ ବହୁତ ଚିହ୍ନିକି, ଏତେ ଦୂରର ସମ୍ପର୍କୀୟକୁ ବି ଚିହ୍ନି ଦେଲେ ଆପଣ ଚ୍ୟାନେଲକୁ ବହୁତ। ହେଲେ ଆମର କର୍ତ୍ତବ୍ୟ ଆପଣ ଖୋଜି ଖୋଜି ସବୁ କିଛି ତଥ୍ୟ କାଢ଼ିବାକୁ। ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଟୁଙ୍ଗୁରୁ ଭୋଳଙ୍କର ସମ୍ପର୍କୀୟ ଭାଇଙ୍କୁ। ଏମିତି ଟୁଙ୍ଗୁରୁ ଭୋଳଙ୍କ ସମ୍ପର୍କୀୟମାନଙ୍କୁ ଆଣିକି ଆପଣମାନଙ୍କ ସାମ୍ନାରେ ଆମେ ଆଣିବୁ। କ୍ୟାମେରାମ୍ୟାନ୍ କାହ୍ନାଙ୍କ ସହିତ ମୁଁ ସୁକାନ୍ତ, କେଜ୍ କମେଡ଼ି ଚ୍ୟାନେଲ୍। ଆମର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।